ଏଇଟା ହେଉଛି ଅତି ଦୁଃଖଦର ଘଟଣା ମୋ ପିଲାଦିନର ସାଙ୍ଗ ପାଇଁକି ମୋତେ ଯେଉଁ ଦୁଃଖ ଲାଗୁଛି ସେ ଦୁଃଖ ମୁଁ ଅନୁଭବ କରୁଛି ଏବଂ ସାରା ଓଡ଼ିଶା ପାଇଁକି ଇଏ ଅତ୍ୟନ୍ତ ଦୁଃଖଦ ବିଷୟଟି ଯିଏ ସ୍ୱରୂପ ନାୟକ ଯିଏ ଓଡ଼ିଶାର ଦର୍ଶକମାନଙ୍କୁ ସଙ୍ଗୀତ ପ୍ରେମୀମାନଙ୍କୁ ବହୁ ବର୍ଷ ଧରି ମୁଗ୍ଧ କରିକି ରଖିଥିଲା ତା ନିଜର ପ୍ରତିଭାରେ ସିଏ ଆଜି ଆମ ପାଖରେ ନା ମୋର ତାର ସମ୍ପର୍କ ଆଜିଠୁ ନୁହେଁ ପିଲାଦିନରୁ ଆକାଶବାଣୀରୁ ଯେତେବେଳେ ଆମେ ସ୍କୁଲରେ ପାଠ ପଢ଼ୁଥିଲୁ ସେତେବେଳେ ସାଙ୍ଗ ହୋଇକରି ଆକାଶବାଣୀରେ ଆମେ ଅଭିନୟ କରୁଥିଲୁ ତା ପରବର୍ତ୍ତୀ କାଳରେ ତା ଭଉଣୀ ଯିଏ ସମସ୍ତେ ଜାଣିଛନ୍ତି ଚପଳା ତାଙ୍କ ଡାକନା ପୁଣି ପରବର୍ତ୍ତୀ କାଳରେ ତାଙ୍କ ନାଁ ହେଲା ପାର୍ବତୀ ଘୋଷ ତାଙ୍କ ଭଉଣୀ ସିଏ ଚଳଚ୍ଚିତ୍ରରେ ଯେତେବେଳେ ଗୌର ଘୋଷଙ୍କ ସାଙ୍ଗରେ ମିଶିକରି କଲେ ତାକୁ ସର୍ବମତେ ସାହାଯ୍ୟ କରୁଥିଲା ସବୁ ପ୍ରକାର ଭାବରେ ସାହାଯ୍ୟ କରୁଥିଲା ଇଏ ବାବୁ ବାବୁ ମାନେ ଆମର ସ୍ୱରୂପ ନାୟକ ମୁଁ ତାକୁ ବାବୁ ଡାକେ ତାପରେ ବହୁ ବର୍ଷ ଲିରିକ୍ସ ଲେଖିବା ସ୍କ୍ରିନ୍ ପ୍ଲେ ଲେଖିବା ଏବଂ ଯେତେ ସଫଳ ଫିଲ୍ମ ହେଇଛି ପାର୍ବତୀ ଘୋଷଙ୍କର ବା ଚପାଦିଙ୍କର ଚପଳା ଦିଅ ବୋଲି ଆମେ କହୁ ତା ଦେହରେ ବାବୁର ସ୍ୱାକ୍ଷର ରହିଛି ତା ପରବର୍ତ୍ତୀ କାଳରେ ଯେତେବେଳେ ଫିଲ୍ମ ମୁଁ କଲି ମୋ ସାଙ୍ଗରେ ତାକୁ କୁଆଡ଼େ ହଜିଗଲା ସିଏ ମଝିରେ ହଜିଗଲା ବୋଲେ ବାବୁ କୁଆଡ଼େ ହଜିଗଲା ପିଲାଦିନ ସାଙ୍ଗଟା ଦେଖାଯାଉନି ମୁଁ ଡୋରା ଫିଲ୍ମ କରିବାକୁ ଯାଉଥିଲି ସେତେବେଳେ ମୁଁ ଯାଇକରି ପହଞ୍ଚିଲି ତାଙ୍କ ଘରେ କଟକରେ ଦେଖିଲା ବସିଛି ମୁଁ କହିଲି ତୁ କ'ଣ ବସିଛୁ ନା କ'ଣ କରିବି ଫିଲ୍ମ କେଉଁଠି ହେଉଛି ଯେ ମୁଁ କୁଆଡ଼େ ଯାଇଥାନ୍ତି ମୁଁ କହିଲି ମୁଁ ଗୋଟେ ଡୋରା ଫିଲ୍ମ କରୁଛି ତୁ ଆସ ମୋ ସାଙ୍ଗରେ ସେ କହିଲା ହଁ ମୁଁ ଆସ ସେଇ ଯେଉଁ ଆସିଲା ପୁଣି ବାନ୍ଧି ହୋଇଗଲା ମୋ ସାଙ୍ଗରେ ଡୋରା ଡୋରା ପରେ ଜଗା ବଳିଆ ତାପରେ ମୁଁ ତାର ଟ୍ୟାଲେଣ୍ଟ ଦେଖିକି କହିଲି ଯେ ତୁ ତ ମ୍ୟୁଜିକ୍ ଡିରେକ୍ଟର ହୋଇପାରିବୁ ସେ କହିଲା ମୁଁ ତ ମ୍ୟୁଜିକ୍ ଡିରେକ୍ଟର କିଛି ମୁଁ ବଜେଇ ଜାଣିନି ମୁଁ କେମିତି ହେବି ମୁଁ କହିଲି ତୋତେ ବଜେଇକି ରହିବା ଦରକାର ତୁ ଭଗବାନଙ୍କ ସୃଷ୍ଟି ସେ ହୀରାନୀଳା ଚଳଚ୍ଚିତ୍ରରେ ସିଏ ମ୍ୟୁଜିକ୍ ଡିରେକ୍ଟର ଆରମ୍ଭ କଲା ତା ଜୀବନ ତାପରେ ଶହ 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 ଗୀତ ସେ ତିଆରି କଲା କି ସୁନ୍ଦର ତାର ଲେଖା କି ସୁନ୍ଦର ହୃଦୟ ଛୁଆଁ ତାର ଲିରିକ୍ସ ଆଉ ତାର ମନ ଛୁଆଁ ସ୍ୱର ଇଏ ସେମିତିଆ ଗୋଟେ ଏତେ ବଡ଼ ମହାନ କଳାକାର ଆଜି ଓଡ଼ିଶା ହରାଇଦେଲା ବହୁତ କଷ୍ଟକର ଦିନ ଆଜି ଦୁଃଖର ଦିନ ଆମ ଓଡ଼ିଶା କଳା ଜଗତରେ ଏବଂ ମୁଁ ମଧ୍ୟ ତାକୁ ଦେଖିକରି ବର୍ତ୍ତମାନ ଆସିଲି ମାସେ ତଳେ ଆସିଥିଲି ଶୁଣିକି ତା ଦେହ ଖରାପ ହୋଇଛି ବୋଲି କେମିତି ଅଛୁ ନା ମୁଁ ଭଲ ଅଛି ତୁ କେବେ ଆସିବୁ ଆମ ଘରୁ ଖାଇବାକୁ କହ ମୁଁ କହିଲି ଯେଉଁଦିନ ତୁ ଫୋନ୍ କରିବୁ ମୁଁ ସେଦିନ ପଳାଇ ଆସିବି ଯେଉଁଠି ବି ଥିବି କଥା ଥିଲା ଏଇଆ କିନ୍ତୁ ସେ କଥା ଆଉ ହେଲା ନାହିଁ ପୁଣି ସେ ଚାଲିଗଲା ଆଉ ଆମ ଅତ୍ୟନ୍ତ ଓଡ଼ିଶାର କଳା ଜଗତରେ ନିଶ୍ଚିତ ଭାବରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହେଲା ତାକୁ କେହି ପୂରଣ କରିପାରିବେନି ଆମମାନେ ସମସ୍ତେ ଯେତେ କଳାକାର ଅଛୁ ତାଙ୍କ ତରଫରୁ ସବୁଠୁ ମୁରବୀ ହିସାବରେ ମୁଁ ଆଜି କହୁଛି ଯେ ଆଜି ଗୋଟିଏ ଦିନ ଆମ ପାଇଁ ଭାରି ଦୁଃଖର ଦିନ ଆକୁ ସହ୍ୟ କରିବାକୁ ପଡ଼ିବ ଏବଂ ଆଉ ଗୋଟେ ସ୍ୱରୂପ ନାକୁ ଖୋଜିବାକୁ ପଡ଼ିବ ଜୟ ଜଗନ୍ନାଥ।